ହାଇ, ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel and you are watching Sutashree Runi Vlogs। ମୁଁ ଯେହେତୁ ଏବେ ଓଟିଇଟି ପାଇଁ ପ୍ରିପେୟାର ହେଉଛି, ତ ସେଥିପାଇଁ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ନେଇଛି କି ଓଡ଼ିଆ ଗ୍ରାମାର। ଏମିତି ତ ଦେଖିବାକୁ ଗଲେ ମୁଁ ବହୁତ ସାରା ଜିନିଷ ପ୍ରିପେୟାର ହେଉଛି, ତ ସବୁକିଛି ଆପଣମାନଙ୍କୁ ସେୟାର କରିବା ପସିବୁଲ୍ ନୁହଁ। ଯେହେତୁ ମୁଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛି, ମୋର ଅଲଗା କାର୍ଯ୍ୟ ବି ଅଛି, ତ ମୁଁ ଯେତିକି ବି ନୋଟ୍ସ କରୁଛି, ଆପଣମାନଙ୍କୁ ଏଥିପାଇଁ ଶୋ କରୁଛି, ଯେହେତୁ ଆପଣମାନେ କିଛି ଜଣ ବୁକ୍ରୁ ପ୍ରିପେୟାର ହେଉଥିବେ ଆଉ କିଛି ଜଣ ୟୁଟ୍ୟୁବ୍ରୁ ବିନା ବୁକ୍ରୁ ପ୍ରିପେୟାର ହେଉଥିବେ। ତ ସେମାନେ ଯେତେବେଳେ ଏଇ ଭିଡ଼ିଓଟା ଦେଖିବେ, ସେମାନେ ଜାଣିପାରିବେ କି ଆମେ ଯେତେବେଳେ ଗ୍ରାମାରର ଏଇ ପାର୍ଟଟା ପଢ଼ୁଛେ, ୟା ଦେହରେ ଆମର କ'ଣ ସବୁ ଯାଉଛି। ତ ସେମାନେ କିଛି ଗୋଟେ ହିଣ୍ଟସ୍ ତାଙ୍କ ପାଖରେ ରହିଲେ, ସେମାନେ କିଛିଟା ନଲେଜ୍ ରଖିଲେ, ସେମାନେ ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ଡିଟେଲ୍ସରେ ଜାଣିପାରିବେ ଆଉ ବୁଝିପାରିବେ। ଭିଡ଼ିଓରେ ତ ସବୁକିଛି ଦେଖିବା ପସିବୁଲ୍ ନୁହଁ। ମୁଁ ଯେହେତୁ ନିଜେ ନୋଟ୍ସ କରି ପଢ଼ୁଛି, ତ ମୋ ନୋଟ୍ସରେ ସବୁକିଛି ମୁଁ ମେନସନ୍ କରେ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଫାଷ୍ଟ ମୁଁ ବହୁତ ଦିନ, ବହୁତ ଦିନ ମାନେ କିଛି ଦିନ ତଳେ ମୁଁ ବିଶେଷ୍ୟ ଆଉ ବିଶେଷଣ ଉପରେ ଗୋଟେ ଛୋଟ ହିଣ୍ଟସ୍ ଦେଇକରି ଗୋଟେ ଭିଡ଼ିଓଟେ ବନେଇଥିଲି। ତାପରେ ମୋତେ ଆଉ ଟାଇମ୍ ହେଇନି ଭିଡ଼ିଓ ପକାଇବା ପାଇଁ। ତ ଆଜି ଆମେ ନେକ୍ସଟ ପଢ଼ିବା ସର୍ବନାମ ଉପରେ। ସର୍ବନାମ ଉପରେ ପଢ଼ିବା, ତ ଦେନ୍ ଆମେ ଅବ୍ୟୟ ପଢ଼ିବା ଆଉ କ୍ରିୟା ପଢ଼ିବା। ମୁଁ ସବୁର ଅଲଗା ଅଲଗା ଗୋଟେ ଗୋଟେ ଭିଡ଼ିଓ ଆଣିବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନୋଟ୍ସ କରିଛି ସର୍ବନାମ ଉପରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ I Hope କି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଇଟା କେବଳ ଓଟିଇଟି ପାଇଁ ନୁହଁ, ଓଏସଟିଇଟିରେ ମଧ୍ୟ ଆମର ଓଡ଼ିଆ ଗ୍ରାମର ଆସେ। ଆ ପରେ ବି ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ସେଥିରେ ବି ଓଡ଼ିଆ ଗ୍ରାମର ଆସିବ। ତ ଏଇଟା ସବୁଥିପାଇଁ ଆପଣମାନଙ୍କୁ ହେଲ୍ପ କରିବ। ତ ଆପଣମାନେ ନିଜେ ଦେଖିବା ସହିତ ଆପଣଙ୍କର ସାଙ୍ଗସାଥି ଯିଏ ବି ଏକ୍ଜାମ୍ ଦେବେ, ଯେଉଁମାନେ ବି କରୁଛନ୍ତି, ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ବି ଭିଡ଼ିଓଟାକୁ ସେୟାର କରନ୍ତୁ। ଯେହେତୁ ଏଇଟା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ, ତ I Hope କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଲେଟ୍ କରିବାନି, ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କି ଆଜି ସର୍ବନାମରେ କ'ଣ କ'ଣ ସବୁ ଅଛି, କେତେ ପ୍ରକାର ତାକୁ ବିଭକ୍ତି କରାଯାଇଛି। ତ ସେ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ସହିତ ଦେଖେଇବି। ତାର ପୂର୍ବ ଭିଡ଼ିଓରେ ମୁଁ ଯେହେତୁ ବିଶେଷ୍ୟ ଆଉ ବିଶେଷଣ ବିଷୟରେ କିଛି ହିଣ୍ଟସ୍ ଆପଣମାନଙ୍କୁ ଦେଇଦେଇଥିଲି, ତ ଆଜି ଆମେ ପଢ଼ିବା ନେକ୍ସଟ ସର୍ବନାମ ବିଷୟରେ। ପ୍ରଥମେ ଆମେ ଜାଣିବା ସର୍ବନାମ କାହାକୁ କୁହାଯାଏ। ଯେଉଁ ପଦ ନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁ ପଦଟା ଆମର ଯେକୌଣସି ଗୋଟେ ବ୍ୟକ୍ତି ହେଉ କି ଯିଏ ବି ହେଉ, ତାଙ୍କର ନାମ କି ଗୋଟେ ବିଶେଷ୍ୟ ଯେଉଁଠି ଥିବ, ତାର ପରିବର୍ତ୍ତରେ ଯଦି ବ୍ୟବହୃତ ହେଉଥିବ, ତାକୁ ଆମେ ସର୍ବନାମ ବୋଲି କହିବା। ତାହେଲେ ସର୍ବନାମ କାହା କାହା ପରିବର୍ତ୍ତେ ବ୍ୟବହୃତ ହୁଏ ନା, ସର୍ବନାମଟା ଆମର ବିଶେଷ୍ୟ, ବିଶେଷଣ ବା ବାକ୍ୟାର୍ଥ ଯେଉଁ ଥାଏ, ତାରି ପରିବର୍ତ୍ତରେ ଆମର ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଗୋଟେ ଉଦାହରଣ ଏଠି ଦେଇଛି। ଦଶରଥ ଅଯୋଧ୍ୟାର ରାଜା ଥିଲେ। ତାଙ୍କର ଚାରି ପୁତ୍ର ଥିଲେ। ଏଠି ଆମେ ଆଉ ଥରେ ଦଶରଥ ନ ଲେଖିକି ଦଶରଥଙ୍କ ବଦଳରେ ତାଙ୍କର ବୋଲି ବ୍ୟବହାର କରାଗଲା। ଦେଖ, ଏଠି ଲେଖା ହେଲା, ଏହି ବାକ୍ୟରେ ତାଙ୍କର ସର୍ବନାମ। ତାଙ୍କର ତଳେ ଅଣ୍ଡରଲାଇନ୍ ଦିଆହେଇଛି, ଏଇଟା ହେଲା ସର୍ବନାମ, କାରଣ ଏଇଟା ଦଶରଥଙ୍କ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଦଶରଥ ଏଠି ହେଉଛନ୍ତି, ଦଶରଥ ଗୋଟେ ଜଣଙ୍କ ନାମ, ଏଇଟା ହେଉଛି ଗୋଟେ ବିଶେଷ୍ୟ, ତ ତା ପରିବର୍ତ୍ତରେ ଆମର ବ୍ୟବହୃତ ହୋଇଛି। ତ ଏଠି ତା ବିଷୟରେ ଡିଟେଲ୍ସରେ ଦେଇଛି। ତାପରେ ଏଠି ପୁଣି ଦେଲା କ'ଣ ନା, ରାମ ଗୋଟିଏ ଗରିବ ପିଲା, ସେ ଅଷ୍ଟମ ଶ୍ରେଣୀରେ ପଢ଼େ। ଏଠାରେ ବିଶେଷ୍ୟ ସ୍ଥାନରେ ସର୍ବନାମର ପ୍ରୟୋଗ ହେଲା। ରାମ ଗୋଟିଏ ଗରିବ ପିଲା, ରାମ ଅଷ୍ଟମ ଶ୍ରେଣୀରେ ପଢ଼େ, ଏମିତି ନ ଲେଖିକିରି ବାକ୍ୟଟିକୁ ଆମେ କ'ଣ ଲେଖିଲେ ନା, ରାମ ବଦଳରେ ଆମେ ଏଠି ସେ ଲଗେଇଲେ। ତାପରେ ଆମର ଏତକ ଆପଣମାନେ ଜାଣିସାରିଲେ। ତାପରେ ଆମର ଆସିଲା, ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ ନା, କୌଣସି ବ୍ୟକ୍ତି ବଦଳରେ ଯେଉଁ ସର୍ବନାମ ପଦକୁ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିଥାଉ। ସେପଟେ ଆମେ ଉଦାହରଣ ଦେଖିଲେ ଜାଣିପାରିବା କି ଆମେ ବ୍ୟକ୍ତିବାଚକ ସର୍ବନାମ କାହାକୁ କହୁଛେ। ତ ଏଠି ଦେଖନ୍ତୁ ଦେଲା, ବ୍ୟକ୍ତିବାଚକ ସର୍ବନାମକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା, ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକୁ ଆମେ କହୁଛେ କ'ଣ ନା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ବୋଲି କହୁଛେ। ଯଦି ଆମେ ପ୍ରଥମ ପୁରୁଷରେ ଦେଖିବା, କିଏ କିଏ ଯାଉଛନ୍ତି ନା, ମୁଁ, ଆମ୍ଭେ ଆଉ ଆମ୍ଭେମାନେ, ଏଇ ତିନିଟାକୁ ନେଇକିରି ଆମର ପ୍ରଥମ ପୁରୁଷ ଲାଗିଥାଏ। ଯେମିତିକି ମୁଁ ଯାଏ, ଆମେ ବିଦ୍ୟାଳୟକୁ ପ୍ରତିଦିନ ଯାଉ, ଆମେମାନେ ଦେଶ ପାଇଁ କର୍ତ୍ତବ୍ୟ କରୁଛୁ। ଏଠାରେ ମୁଁ, ଆମେ, ଆମେମାନେ, ଏସବୁ ଆମର ଗଲା କ'ଣ ପ୍ରଥମ ପୁରୁଷରେ। ଦ୍ୱିତୀୟ ପୁରୁଷରେ କ'ଣ ଆସିବ ନା, ତୁ, ତୁମେ, ତୁମର। ତୁମେ କୁଆଡ଼େ ଯାଉଛ? ତୁମେ ମନ ଦେଇ ପଢ଼ିଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ତୁମର ପରିଶ୍ରମ ତୁମକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେବ। ତୁ, ତୁମେ, ତୁମର। ତୃତୀୟ ପୁରୁଷରେ କ'ଣ ଗଲା ନା, ସେ, ସେମାନେ, ସେମାନଙ୍କର। ସେ ତା ବ୍ୟବହାର ପାଇଁ ପ୍ରଶଂସିତ ହେଲେ। ସେମାନେ ଆସନ୍ତାକାଲି କଟକ ଯିବେ। ସେମାନଙ୍କର ଡକାୟତି କରିବା ଉଦ୍ୟମ ସଫଳ ହୋଇପାରିଲା ନାହିଁ। ଏଠାରେ ଅଣ୍ଡରଲାଇନ୍ ହେଇଛି ସେ, ସେମାନେ, ସେମାନଙ୍କର। ଆପଣମାନେ ଏକ୍ଜାମ୍ପଲ୍ ଦେଇକିରି ଯଦି ପଢ଼ିବେ, ତାହେଲେ ଆପଣମାନେ ବୁଝିପାରିବେ ଡିଟେଲ୍ସରେ। ଆଉ ଯଦି ମୁଁ ଏଇ ଯେଉଁ ନୋଟ୍ଟା କରିଛି, ଯଦି ଏଇ ନୋଟ୍କୁ କେଉଁମାନେ ଯେଉଁମାନେ ନେଇକିରି ପଢ଼ିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ସେମାନଙ୍କର କୌଣସି ବି ଡାଉଟ୍ ରହିବନି। ସେମାନେ ଫାଷ୍ଟରୁ ଯଦି ପଢ଼ୁଛନ୍ତି, ତାହେଲେ ଡିଟେଲ୍ସରେ ବୁଝିପାରିବେ, କାରଣ ଜଣେ ବୁଝିବା ପାଇଁ ମୁଁ ପ୍ରଥମରୁ ହିଁ ନୋଟ୍ସ ବନେଇଛି। ଦୁଇଟା ଗାଇଡ଼କୁ ଦେଖିକିରି, ଅଲଗା ବହି ଦେଖିକିରି ମୁଁ ମିଶେଇକିରି ଲେଖିଛି ସହଜରେ, ଯେମିତିକି ସରଳରେ ଆପଣମାନେ ପଢ଼ିଲେ ବୁଝିପାରିବେ। ତ ଦେଖିବା, ବ୍ୟକ୍ତିବାଚକ ସର୍ବନାମ ପଢ଼ିଲେ, ଏବେ ଅବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦଗୁଡ଼ିକ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଆଉ କ୍ରିୟା ଏସବୁ ପରିବର୍ତ୍ତେ ଯଦି ବ୍ୟବହୃତ ହେଉଛି, ତାହେଲେ ଆମେ ତାକୁ ଅବ୍ୟକ୍ତିବାଚକ ସର୍ବନାମ କହିବା। ସେମିତି ଅବ୍ୟକ୍ତିବାଚକ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଅବ୍ୟକ୍ତିବାଚକ ସର୍ବନାମକୁ ଆମର ସାତ ଭାଗରେ ବିଭକ୍ତ କରାଯାଇଛି। ସେଇ ସାତ ଭାଗ ଯେଉଁ ବିଭକ୍ତି କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ତାକୁ ଆମେ ଏବେ ଦେଖିବା। ତ ଦେଖନ୍ତୁ, ପ୍ରଥମରେ ଆସିଲା, ମୁଁ ଏଠି ପଏଣ୍ଟ ୱାଇଜ୍ ଲେଖିଦେଇଛି, ଆପଣମାନେ ପଢ଼ିଲେ ଯେମିତି ଜାଣିପାରିବେ। ନିର୍ଦ୍ଦେଶକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମ୍ମାନବାଚକ ସର୍ବନାମ, ସମୂହବାଚକ ସର୍ବନାମ। ତ ତାପରେ ଏଠି ଦେଖିବା କି ଆମେ ଯେଉଁ ଲେଖିଛେ ଏଇଗୁଡ଼ିକ, ଏହା ଦେହରେ ଆମେ କେମିତି ଜାଣିବା କି ଏଇ ସର୍ବନାମଟାରେ କ'ଣ କ'ଣ ସବୁ ଯିବ ନା, ଏ, ଏହା, ଏହି, ସେ, ସେହି, ତାହା ଇତ୍ୟାଦି ଯଦି ଲାଗିଥିବ ଯେଉଁ ବାକ୍ୟରେ, ସେଠି ନିର୍ଦ୍ଦେଶକ ସର୍ବନାମ ହେବ। ଯେ, ଯିଏ, ଯାହା, ଯେଉଁ, ଯହିଁ, ଯେଣିକି ଇତ୍ୟାଦି ଯେଉଁ ବାକ୍ୟରେ ଲାଗିଥିବ, ସେଠି ସମ୍ବନ୍ଧବାଚକ ସର୍ବନାମ ଆମର ହେବ। କେ, କେହି, କେଉଁ, କାହିଁ, କେଣେ, କାହା ଇତ୍ୟାଦି ଯେଉଁ ବାକ୍ୟରେ ବ୍ୟବହାର କରାଯାଇଥିବ, ତାହେଲେ ଆମେ ସେଠି ଜାଣିବା ଯେ ଏଇଟା ଗୋଟେ ପ୍ରଶ୍ନବାଚକ ପାଇଁ, କିଏ, କେଉଁ, ଏସବୁ ଗୋଟେ ପ୍ରଶ୍ନବାଚକକୁ ସୂଚଉଛି। ଯଦି କେହିର ଗୋଟେ ବାକ୍ୟରେ ଲାଗିଥିବ, କେହି, କେହି ଜଣେ ଆସୁଛି, କେହି ଜଣେ ମୋତେ ଡାକୁଛି, ତ ଏମିତି ଯଦି ଗୋଟେ ବାକ୍ୟରେ ଥିବ, ତାହେଲେ ଆପଣମାନେ ଜାଣିବେ ସେଠି ଅନିଶ୍ଚୟ ବାଚକ ସର୍ବନାମ ସେ ବାକ୍ୟଟା ହେଇଛି। ନିଜେ, ଆପେ, ଆପଣା ଇତ୍ୟାଦି ଯଦି ଯେଉଁ ବାକ୍ୟରେ ଲାଗିଥିବ, ନିଜେ, ଆପେ, ଆପଣା, ସେଠି ଆମର ଆତ୍ମବାଚକ ସର୍ବନାମ ହେବ, କାରଣ ନିଜେ, ଆପେ, ଆପଣା ଏସବୁ ଜଣକୁ ହିଁ ସୂଚଉଛି ନା। ଆପଣ ଯେଉଁ ବାକ୍ୟରେ ଲାଗିଥିବ, ଆପଣ କିପରି ଅଛନ୍ତି, ଆପଣ କାଲି କଟକ ଯିବେ, ତ ଏଇଟା ଏମିତି ଗୋଟେ ବାକ୍ୟ ଯେଉଁଠି ଥିବ, ସେଠି ସମ୍ମାନବାଚକ, ଆମେ ଜଣକୁ ସମ୍ମାନ ଦେଇକରି ଯେତେବେଳେ କହୁଛେ, ସେଠି ଆମେ ଆପଣ ଲଗାଉଛେ। ସକଳ, ସମସ୍ତ, ସବୁ, ସଭିଏଁ ଇତ୍ୟାଦି ଯେଉଁ ବାକ୍ୟରେ ବ୍ୟବହାର କରାଯାଇଥିବ, ତାକୁ ଆମେ କ'ଣ କହିବା ନା, ସମୂହବାଚକ ସର୍ବନାମ ବୋଲି କହିବା। ସମସ୍ତ, ସବୁ, ସଭିଏଁ, ସକଳ ଏସବୁ ମାନେ ବହୁତ ଜଣକୁ ନେଇକିରି ଆମର ହେଉଛି, ଜଣକୁ ନୁହଁ, ବହୁତ ଜଣକୁ ନେଇକିରି ଯେହେତୁ ହେଉଛି, ବହୁତ ଗୁଡ଼ିଏ ବସ୍ତୁ ହେଉ କି ସମସ୍ତ ବସ୍ତୁ, ଏମିତି ଯେଉଁ ବାକ୍ୟଟିରେ ବ୍ୟବହାର କରାଯାଇଥିବ, ଆପଣମାନେ ସେଠି ଜାଣିବେ ଯେ ସମସ୍ତଙ୍କୁ ନେଇକି ହେଇଛି, ମାନେ ସମୂହବାଚକ ସର୍ବନାମ ହେଇଛି। ତ ଯଦି ଆମେ ଦେଖିବା ତାର ସର୍ବନାମ ବିଷୟରେ ମୁଁ ଏତିକି ହିଁ ନୋଟ୍ସ କରିଥିଲି, ଆଉ କିଛି ସର୍ବନାମ ବିଷୟରେ ନାହିଁ। ଏକ୍ଜାମ୍ପଲ୍ ଦେଇକିରି, ଉଦାହରଣ ଦେଇକିରି କେତେ ଭାଗରେ ବିଭକ୍ତ କ'ଣ, ତ ସବୁ ମୁଁ ଡିଟେଲ୍ସରେ କରିଦେଇଛି। ଆଶା କରୁଛି କି ଆପଣମାନେ ସମସ୍ତେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓ ମୁଁ ଆ ପରେ ଆଣିବି ଅବ୍ୟୟ। ଅବ୍ୟୟରେ ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ, ତା ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ଆଣିବି ଡିଟେଲ୍ସରେ, ଆଉ ଆପଣମାନେ ଦେଖିବେ। ତ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।